ଓଡ଼ିଶା ମୋ ପରିବାର ସ୍ରଷ୍ଟା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନକ୍ରମେ କରୋନାର ତୃତୀୟ ଲହରର ସଂକ୍ରମଣକୁ ଦୃଷ୍ଟିରେ ରଖି ଯେଭଳି ସାରା ଓଡ଼ିଶାରେ ରକ୍ତର ଅଭାବ ନ ହେଉ ସେଥିପାଇଁ ମୋ ପରିବାର ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ନିମାପଡ଼ାସ୍ଥିତ ଝାମୁଲ୍ଲାକୁଦଠାରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ମାତା ସ୍ୱର୍ଗତ ମଞ୍ଜୁଳା ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଏହି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଜୁ ଯୁବ ଜନତା ଓ ଦଳୀୟ କର୍ମୀମାନେ ପ୍ରାୟ 550 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପ୍ରାୟ 35ରୁ ଉର୍ଦ୍ଧ୍ୱ ବେଡ୍ ପକାଯାଇ ସ୍ୱେଚ୍ଛାକୃତ ଭାବେ ଏହି ରକ୍ତଦାନ କଲେ ବୋଲି ସୁଧାକର କାଣ୍ଡି, ଜଟ ପ୍ରଧାନ, ପ୍ରଫୁଲ୍ଲ ପାତ୍ର, ମାନସ ସ୍ୱାଇଁ, ସ୍ୱପ୍ନେଶ୍ୱର ବେହେରା, ଚିତ୍ତରଞ୍ଜନ ପ୍ରଧାନ ପ୍ରମୁଖ ସୂଚନା ଦେଇଛନ୍ତି। ଏହି ଅବସରରେ ସେବା କରୁଥିବା ହୋମିଓପାଥି ଡାକ୍ତର ନେତ୍ରାନନ୍ଦ ଭୋଇଙ୍କୁ ରାଜ୍ୟପାଳ ଓ ମନ୍ତ୍ରୀ ସମ୍ମାନିତ କରିଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।